ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ବନୀକରଣ ଓ ସହରୀକରଣ କାହିଁକି, ବନୀକରଣ ଓ ସହରୀକରଣ କାହିଁକି। ଆଜିକାଲି ଆପଣ ଦେଖିବେ ପାହାଡ଼ ପର୍ବତ ଯେତେ ଖାଲି ଜାଗା ରହିଛି ଚାରିଆଡ଼େ ବୃକ୍ଷରୋପଣ ଚାଲିଛି। ସମସ୍ତେ ଭାବୁଛନ୍ତି ଗଛ ଲଗାଇଲୁ ଜାଗାଟା କାହିଁକି ପଡ଼ିଆ ରହିବ, ସରକାର ବି ଚାରା ଦେଉଛନ୍ତି ଆଉ ସେମାନଙ୍କୁ ପ୍ରକୃତି ବନ୍ଧୁ ବୋଲି ବି କୁହାଯାଉଛି। ଅନେକ ସମୟରେ ସରକାର ବି ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି ଗଛ ଲଗାଇବା ପାଇଁ, ଆମେ ବି ଚାରା କିଣିକି ଆଣି ଗଛ ଲଗାଉଛୁ, ଜାଗା କାହିଁକି ପଡ଼ି ରହିଥିବ। ଦେଖିବେ ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଗାଁରେ ଯାଆନ୍ତୁ ବା ବିଭିନ୍ନ ସ୍ଥାନକୁ ଯାଆନ୍ତୁ, ଆପଣ ଦେଖିବେ ଚାରିଆଡ଼େ ଗଛ ଲଗା ହେଇଛି, ଦେଖିବା ପାଇଁ ସୁନ୍ଦର ବି ଦେଖାଯାଉଛି, ଚାରିଆଡ଼େ ଗ୍ରୀନ ହରିତ ବର୍ଣ୍ଣ ଦେଖାଯାଉଛି, ଚାରିଆଡ଼େ ସୁନ୍ଦର ସୁନ୍ଦର। ଆଉ ଯଦି ସହରକୁ ଆସିବେ ଘର ଦ୍ୱାର ପୁରା ମାଳମାଳ, ଜାଗା ନାହିଁ, ପାଦ ପକାଇବାକୁ ଜାଗା ନାହିଁ, କେବଳ ଗୋଟେ ରାସ୍ତା ଅଛି ଆଉ କିଛି ନାହିଁ। ବଡ଼ ବଡ଼ ସହରରେ ତ ଦେଖିବେ ଏପାର୍ଟମେଣ୍ଟ ଗୁଡ଼ାକ ଭର୍ତ୍ତି ହେଇଛି, 25 ମହଲା 30 ମହଲା ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ାକ, ଏଗୁଡ଼ାକ ଦେଖି ଆପଣ କ'ଣ ଭାବୁଛନ୍ତି? ଆମେ ପ୍ରଗତି ଆଡ଼କୁ ଯାଉଛୁ, ଆମେ ଉନ୍ନତ ହେଉଛୁ, ପ୍ରକୃତି ସୁରକ୍ଷିତ ରହୁଛି, ଆପଣ ଏଗୁଡ଼ାକ କ'ଣ ବୋଲି ଭାବୁଛନ୍ତି? ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଟିକେ ଆପଣ ଧ୍ୟାନ ଦେବେ। ଏଇ ଯେଉଁ ବନୀକରଣ ଓ ସହରୀକରଣର ଦୃଶ୍ୟ ଦେଖି ଆପଣ କ'ଣ ଭାବନ୍ତି ତାହା ମୁଁ ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଲୋକଲିଖିତ ସୁସମାଚାର ତାର 17:26-30 ପର୍ଯ୍ୟନ୍ତ ଏଇଠି କେବଳ 2 ବିଷୟ ଆପଣଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ। ଏଇଟା ହଉଛି ହିଷ୍ଟୋରିକାଲ ଟ୍ରୁଥ, ବାଇବଲ କାଳ୍ପନିକ ନୁହେଁ, ବାଇବଲରେ କୌଣସି କାଳ୍ପନିକ କଥା ନାହିଁ। ନୋହଙ୍କ ସମୟରେ ଘଟିଥିଲା, ଯୀଶୁଖ୍ରୀଷ୍ଟଙ୍କ ଆଗମନ ସମୟରେ ଘଟିବ। କ'ଣ ଘଟିଥିଲା? ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଓ ବିବାହ କରିବା ଓ ବିବାହ ହେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ଆଜି ଲୋକ ଖାଇବାକୁ ପ୍ରାଧାନ୍ୟ ଦେଉଛନ୍ତି ଆଉ ବାହାଘରଟା ମୁଖ୍ୟ ସ୍ଥାନ, ବାହା ହୁଅ ଛାଡ଼ପତ୍ର ଦିଅ। ଆଜିକାଲି ବାହା ହେବା ପାଇଁ ବି ପଡ଼ୁନାହିଁ, ଲିଭ୍ ଇନ୍ ରିଲେସନ୍ସିପ୍ ଆସିଗଲାଣି, ବହୁତ ସମୟ ପିଲାମାନେ ଏକାଠି ରହୁଛନ୍ତି, ତାର କୁପରିଣତି ମଧ୍ୟ ଆମେ ଦେଖୁଛେ ଦିନମାନଙ୍କରେ, ତିକ୍ତତା ଆସୁଛି, ହତ୍ୟା କରୁଛନ୍ତି, ନାନା ପ୍ରକାର ଅସଭ୍ୟ କାର୍ଯ୍ୟ ଆମେ ଦେଖୁଛୁ, କାରଣ ବିବାହଟା ଏ ପ୍ରକାର ହେଇଯାଇଛି, ପାପକୁ ଲିଗାଲାଇଜ୍ କରାହେଇଛି। ଏକାଠି ରହିପାରିବ? ବାହା ନ ହେଇବି ରହିପାରିବ, ବାହା ହେଲା ଲୋକ ମଧ୍ୟ ଆହୁରି ବାହା ହେଇପାରିବ, ଏ ପ୍ରକାର ଚାଲିଛି। ଆଉ ଆଉ ଖାଇବାଟା ମୁଖ୍ୟ, ଆପଣ ସହରରେ ଯାଆନ୍ତୁ ଚାରିଆଡ଼େ କେବଳ ଖାଇବା ଦରକାର, କୌଣସି ମେଳାରେ ଯାଆନ୍ତୁ କେବଳ ଫୁଡ୍, ଚାରିଆଡ଼େ ଲୋକମାନେ ଖାଇବାରେ ବ୍ୟସ୍ତ, ପାଦ ପକାଇବାକୁ ଜାଗା ନଥିବ। ତାପରେ କ'ଣ ଲେଖା? ଲୋଟଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିଥିଲା, ଲୋକେ ଭୋଜନ ପାନ କ୍ରୟ ବିକ୍ରୟ ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। ନୋହଙ୍କ ସମୟରେ ଲୋକମାନେ ଜଳରେ ବୁଡ଼ିକି ମରିଥିଲେ, ଲୋଟଙ୍କ ସମୟରେ ଲୋକମାନେ ପୋଡ଼ିକି ମରିଥିଲେ। ଏବେ ଲୋକମାନେ କେମିତି ମରିବେ? ଜଳ ପ୍ଲାବନରେ ମରୁଥିବେ, ନଚେତ୍ ଆଗାମୀ ସମୟରେ ଉତ୍ତାପରେ ମରିବେ। ଜଗତ ଜଳିବା ପାଇଁ ଯାଉଛି, ଲୋକେ ଭୋଜନ ପାନ କ୍ରୟ ବିକ୍ରୟ, ଆଜିକାଲି ବ୍ୟବସାୟ ବହୁତ,
ପିଲାମାନେ ପାଠ ପଢ଼ିବି, ଚାକିରି ଚାକିରି କରି କେତେ ପାଇବେ ଦରମା? ଚାକିରି ବି ନାହିଁ, ଛଟେଇ ହେଉଛି, ତେଣୁ ସମସ୍ତେ ବ୍ୟବସାୟ ଆଡ଼କୁ ଆସିଗଲେଣି, ସବୁ ବିଷୟ ବ୍ୟବସାୟ, ବ୍ୟବସାୟ କରିବା ମାନେ କହିବା ପାଇଁ ବ୍ୟବସାୟୀ କରଣ, ସବୁ ବିଷୟକୁ ବ୍ୟବସାୟ କରାଯାଉଛି, ବଡ଼ ବଡ଼ ସପିଂ ମଲ୍ ଗୁଡ଼ା ଖୋଲିଲାଣି, ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣରେ ପ୍ରବୃତ୍ତ ଥିଲେ। ତ ଶେଷ କାଳର ଚିହ୍ନରେ ଦୁଇଟା ବିଷୟ ଆମେ ଦେଖୁଛୁ, ଗୋଟେ ହଉଛି ବୃକ୍ଷରୋପଣ ଆଉ ଗୋଟେ ହଉଛି ଗୃହ ନିର୍ମାଣ, ମାନେ ବନୀକରଣ ଆଉ ସହରୀକରଣ, ଏ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ଧ୍ୟାନ ଦଉନ। ଏଇଟା ଜଗତର ଲୋକ ଧ୍ୟାନ ଦେଇପାରୁନାହାନ୍ତି, ଭାବୁଛନ୍ତି ଆମେ ଉନ୍ନତି ହଉଛୁ, ଆମର ପ୍ରଗତି ହଉଛି। ଦେଖନ୍ତୁ ଭେରାଇଟି ଫୁଡ୍ସ ଆସିଲାଣି, ଦେଖନ୍ତୁ ଖାଇବା ପାଇଁ ଭେରାଇଟି ଦୋକାନ, ବିଜନେସଟା ବଢି ଚାଲିଛି। କାହାକୁ ପଚାରିବି ବିଜନେସ ବିଜନେସ ବିଜନେସ? ଆଉ ଗୋଟେ କଥା ହେଲା ବୃକ୍ଷରୋପଣ, ଆଉ ଗୋଟେ ଗୃହ ନିର୍ମାଣ। ସରକାର ମଧ୍ୟ ଘର ବାନ୍ଧିବା ପାଇଁ ଭଲ ଲୋନ୍ ଦଉଛନ୍ତି, ସରକାର ମଧ୍ୟ ଘର ବାନ୍ଧିକି ଦଉଛନ୍ତି। ମାନେ ଭାବନ୍ତୁ ଆମେ କୁଆଡେ ଯାଉଛୁ, ଆମେ ଭାବୁଛୁ ଏଠି ସୁରକ୍ଷିତ ରହିବୁ, ଜଳ ମାଗଣା, ବିଦ୍ୟୁତ ମାଗଣା, ଚାଉଳ ମାଗଣା, ଔଷଧ ମାଗଣା, ସବୁ ମାଗଣା। ଆମେ କୁଆଡେ ଯାଉଛୁ ଲୋକ ଜାଣନ୍ତି ନାହିଁ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆପଣ ବୁଝିବା ଦରକାର, ଯେତେବେଳେ ସହରୀକରଣ ଆଉ ବନୀକରଣ ହଉଛି, ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଶେଷ ସଂକେତ। କାରଣ ଲେଖାଯାଉଛି ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେ ପ୍ରକାର ଘଟିବ। ନହଙ୍କ ସମୟରେ ଯେମିତି ଘଟିଥିଲା, ଲୋଟଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ଏ ଦୁଇଟା ହିଷ୍ଟୋରିକାଲ ଫ୍ୟାକ୍ଟ। ଆଜିର ସମୟରେ ଆମ ଦେଶର କାଳ୍ପନିକ ବିଷୟ ଗୁଡ଼ାକୁ ହିଷ୍ଟୋରିକାଲ ବୋଲି ପ୍ରୁଫ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ନୂଆ ଇତିହାସ ଲେଖିବା ପାଇଁ ପଡ଼ୁଛି, ମିଛକୁ ସତ ବୋଲି କହିବା ପାଇଁ ଗୋଟେ ନୂଆ ଇତିହାସ ରଚନା କରିବା ପାଇଁ ପଡ଼ୁଛି। କିନ୍ତୁ ବାଇବଲ ହେଉଛି ମାନବ ସଭ୍ୟତାର ଗୋଟେ ସମ୍ପୂର୍ଣ୍ଣ ଇତିହାସ, ମଣିଷ ସଭ୍ୟତା କେମିତି ଆସିଲା ଆଉ କେମିତି ନଷ୍ଟ ହେବ, ମଣିଷ କେମିତି ମରିବ ଆଉ କେମିତି ଅନନ୍ତ ଜୀବନ ବା ଅନନ୍ତ ଦଣ୍ଡ ପାଇବ, ସବୁ କିଛି ବାଇବଲରେ ଲେଖା ହେଇଛି। ମାନେ ହ୍ୟୁମାନ ହିଷ୍ଟ୍ରି ଯଦି ଆପଣ ଜାଣିବା ପାଇଁ ଚାହିଁବେ ବାଇବଲ ଅଛି। ଆଉ ଆମେ ବର୍ତ୍ତମାନ କେଉଁ ସମୟରେ ବସବାସ କରୁଛୁ, ଏଇ ବନୀକରଣ ଆଉ ସହରୀକରଣକୁ ଦେଖି ଜାଣିବା ଦରକାର ଯେ ଆମେ ଶେଷ ପର୍ଯ୍ୟାୟର ଲୋକ ଅଟୁ, ଶେଷ ପର୍ଯ୍ୟାୟର ଲୋକ। ଘରବନ୍ଧା ଚାଲିଛି, ଜମିବାଡ଼ି ପାଇଁ ହଣାକଟା, ଗଛ ଲଗାଇବା ପାଇଁ ଲୋକ ପାଗଳ, ଏକର ଏକର ଜମି ଲୋକ କିଣୁଛନ୍ତି, ପଇସା ଏଠି ଇନଭେଷ୍ଟ କରୁଛନ୍ତି, କ'ଣ ପାଇଁ? ଭାବୁଛନ୍ତି ଏମିତି ସଦାକାଳ ଖାଇପି ବଞ୍ଚିବା ବୋଲି, କିନ୍ତୁ ଏହା ଯେ ଶେଷ କାଳ ଲକ୍ଷଣ ଏଇ କଥା ଲୋକମାନେ ଜାଣନ୍ତିନି। ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ ଏ ବନୀକରଣ ଓ ସହରୀକରଣ କାହିଁକି, ଏହା ଯୀଶୁଖ୍ରୀଷ୍ଟଙ୍କର ଆଗମନର ସଙ୍କେତକୁ ତାହା ମହରାଙ୍କିତ କରେ, ତାହା ପ୍ରମାଣ କରେ ଯେ ଯୀଶୁଙ୍କର ଆସିବାର ବେଳ ହେଇଗଲାଣି। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଜଗତର ଗତିବିଧିକୁ ଲକ୍ଷ୍ୟ କରି ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ବନୀକରଣ ଓ ସହରୀକରଣର ଉଦ୍ଦେଶ୍ୟ ଆମମାନଙ୍କୁ ବୁଝାଇଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଜାଗ୍ରତ ହେବା ପାଇଁ, ତତ୍ପର ହେବା ପାଇଁ, ଜୀବନ ସଜାଡ଼ିବା ପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କର ପ୍ରଭୁ। ଜଗତ ଯେ କେତେ ଅସ୍ଥାୟୀ କ୍ଷଣଭଙ୍ଗୁର, ଏହା ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର, ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲରେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଆପଣଙ୍କ ପରିଚିତ ଲୋକମାନଙ୍କୁ କାର୍ଯ୍ୟକ୍ରମ ସହିତ ପରିଚିତ କରାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।